ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜିର ପ୍ରସଙ୍ଗ ରହିଛି ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର ଅଙ୍କୁରପାଲି ପଞ୍ଚାୟତର ଲାଙ୍କୋଇ ଗାଁ କଥା। ଟୁକ୍ଲୁ ମୁଣ୍ଡାରୀ, କିଛିଦିନ ତଳେ କିଛି ଗଣମାଧ୍ୟମ ଟୁକ୍ଲୁ ମୁଣ୍ଡାରୀଙ୍କ ଉପରେ ଗୋଟେ ଖବର ପ୍ରସାରଣ କରିଥିଲେ। ଇସ୍ୟୁ ଏମିତି ଥିଲା, ଲୋକଟି ସାତ ମାସ ହେଲାଣି ପାରାଲିସିସ୍ ଆଟାକ୍ ହେଇଥିଲା, ଗୋଟେ ପଲିଥିନ ତଳେ ସେ ତା ଜୀବନ ବିତାଉଥିଲା ସାତ ମାସ ଧରିକି। ଗାଁ ଲୋକ ଏବଂ କିଛି ତାର ଦୂର ସମ୍ପର୍କୀୟ ତାର ଖାଇବା ପିଇବା ଭଲ ମନ୍ଦ ଛୋଟ ମୋଟ ଆକାରରେ ବୁଝୁଥିଲେ। ଏ କଥା ଗଣମାଧ୍ୟମ ପ୍ରସାର କରିବା ପରେ ସରକାର ତତ୍ପର ହେବା ଦେଖିବା ପାଇଁ ମିଳିଛି। ନ୍ୟୁଜ ପରିବେଷଣ ହେବାର ତିନି ଦିନ ପୁରୀ ନାହିଁ ସରକାରଙ୍କ ଆକ୍ଟିଭନେସ୍ ଆମେ ନୋଟିସ୍ କଲୁ। ବିଡ଼ିଓ ବିକ୍ରାନୀ କିସ୍ପଟାଙ୍କ ନିର୍ଦ୍ଦେଶ କ୍ରମେ ତୁରନ୍ତ ଏବିଡ଼ିଓ ଏବଂ ତାଙ୍କର କିଛି ଅଧିକାରୀ ସେ ଗାଁରେ ପହଞ୍ଚିଲେ ଏବଂ ଟୁକ୍ଲୁ ମୁଣ୍ଡାରୀକୁ ଜଷ୍ଟିସ୍ ଦେବା ଆରମ୍ଭ କଲେ। କ'ଣ କ'ଣ ଜଷ୍ଟିସ୍ ଦିଆଗଲା, କ'ଣ ନଥିଲା ଆଉ ଦିଆ କ'ଣ ଗଲା, ଆମେ ସେ ବିଷୟରେ ଚର୍ଚ୍ଚା କରିବା। ପାରାଲିସିସ୍ ଆଟାକ୍ ପରେ ହଠାତ୍ ତାର ଚାଉଳ ବନ୍ଦ ହୋଇଗଲା, ହଠାତ୍ ତାର ଭତ୍ତା ବନ୍ଦ ହୋଇଗଲା, ତାର କଥା କେହି ବୁଝିବା ପାଇଁ ନଥିଲେ, ତାର BSKY କାର୍ଡ ନଥିଲା, କ'ଣ କରିଥାନ୍ତା ବିଚରା ଲୋକଟେ। ଆବାସ ଖଣ୍ଡେ ମିଳିଥିଲା, କିଛି କାମ ହେବା ପରେ କିଛି ଦଲାଲ ସେଥିରେ ସାମିଲ ହେଲେ ଏବଂ ତାଠୁ ହଜାରେ ଟଙ୍କା ଲାଞ୍ଚ ନେଲେ, ତାର ଭଲ ମନ୍ଦ ବୁଝିଦେବେ ବୋଲି କହିକି ସେମାନେ ବି ପଳେଇଲେ, ଆବାସ ବି ବନ୍ଦ ହୋଇଗଲା, ପଲିଥିନ ତଳେ ବିତିଲା ଜୀବନ। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏକଥା କିଛି ଗଣମାଧ୍ୟମ ଟ୍ୱିଟ୍ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କଲେକ୍ଟରଙ୍କୁ ଏବଂ BDO ମ୍ୟାଡ଼ାମଙ୍କ ନଲେଜକୁ ଆଣିଥିଲେ। ମୁଁ ତିନି ଜଣ ଯାକଙ୍କୁ ଧନ୍ୟବାଦ ଦେବି, ନବୀନ ବାବୁଙ୍କୁ ଧନ୍ୟବାଦ, କଲେକ୍ଟର ସାହେବଙ୍କୁ ଧନ୍ୟବାଦ, BDO ମ୍ୟାଡ଼ାମଙ୍କୁ ଧନ୍ୟବାଦ। କିନ୍ତୁ ଧନ୍ୟବାଦ ପରେ କିନ୍ତୁର ଆବଶ୍ୟକତା କ'ଣ ପଡ଼ିଲା? ପ୍ରଥମ ଖୋଜିବା ଦରକାର ଅଛି ସେ ଅଧିକାରୀ କିଏ ଥିଲା ଯିଏ ଅନ୍ୟାୟ ଭାବରେ ଟୁକୁଲୁ ମୁଣ୍ଡାରୀର ଚାଉଳ କାଟିଥିଲା। ପ୍ରଥମ ଖୋଜିବା ଦରକାର ଅଛି ସେ ଅଧିକାରୀ ଜଣକ କିଏ ଥିଲା ଯିଏ ତାର ଭତ୍ତା କାଟିଥିଲା। ଏଇଭଳି ଅସମୟରେ ତା ସାଙ୍ଗରେ ସରକାର ଠିଆ ହେବାର ଆବଶ୍ୟକତାଟାକୁ ଭୁଲି ଯାଇଥିଲେ ସରକାରୀ ଅଧିକାରୀମାନେ। ମୁଁ ଆଗ୍ରହ କରିବି ଜିଲ୍ଲାପାଳ ନିଶ୍ଚିତ ଭାବରେ ଏଥିରେ ଇଣ୍ଟରଭେନ୍ କରନ୍ତୁ ଏବଂ ସେ ଚୋର ଅଧିକାରୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ପାଇଁ ଟୁକୁଲୁ ମୁଣ୍ଡାରୀ ପରି ହଜାର ହଜାର ଲୋକ ଓଡ଼ିଶା ଭିତରେ ଏଇଭଳି ହଇରାଣ ହରକତରେ ରହୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଅଛି। ତତ୍ ସଙ୍ଗେ ସଙ୍ଗେ ମୁଁ ଆଗ୍ରହ କରିବି BDO ମ୍ୟାଡ଼ାମଙ୍କୁ, ସେ ନିଜେ ଏ ଦାୟିତ୍ୱ ନିଅନ୍ତୁ। ତାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘରଖଣ୍ଡକୁ ଆସିଛି ସେ ଘରଖଣ୍ଡ କେମିତି ହେଇପାରିବ, ଆଜିର ପ୍ରସଙ୍ଗ ଏଇଠି ରଖୁଛୁ। ଦେଖିବା ପାଇଁ ବାକି ରହିଲା ଗୋଟେ ପାର୍ଟ ତ ସରକାର କଲେ ଯାହା ପାଇଁ ସେ ଧନ୍ୟବାଦର ପାତ୍ର ଅଛନ୍ତି, ଦ୍ୱିତୀୟ ପାର୍ଟ ପାଇଁ ଆମେ ତାଙ୍କୁ ପୁଣି ଆଉଥରେ କେବେ ଧନ୍ୟବାଦ ଦେବୁ। ନମସ୍କାର।